ପଶ୍ଚିମବଙ୍ଗ ବିଜେପିରେ ବଢୁଛି କନ୍ଦଳ। ଦଳୀୟ ହ୍ୱାଟ୍ସଆପ୍ ଗ୍ରୁପ୍ ଛାଡ଼ିଲେ ପାଞ୍ଚ ବିଧାୟକ। ଦଳରେ ଏହି ପାଞ୍ଚ ଜଣ ବିଧାୟକଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରି ଏହି ବିଧାୟକମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଛାଡ଼ିଛନ୍ତି। ନିକଟରେ ଗଠନ ହୋଇଥିବା ନୂଆ ଜିଲ୍ଲା କମିଟିରେ ସେମାନଙ୍କୁ ଅଣଦେଖା କରାଯାଇଛି। ସେଥିପାଇଁ ଦଳ ପକ୍ଷରୁ କରାଯାଇଥିବା ହ୍ୱାଟ୍ସଆପ୍ ଗ୍ରୁପ୍କୁ ଛାଡ଼ିଛନ୍ତି ପାଞ୍ଚ ଜଣ ବିଧାୟକ। ଏହି ବିଧାୟକମାନେ ହେଲେ ମୁକୁଟମଣି ଅଧିକାରୀ, ସୁବ୍ରତ ଠାକୁର, ଅମ୍ବିକା ରୟ, ଅଶୋକ କୀର୍ତ୍ତନିଆ ଏବଂ ଅସୀମ ସରକାର। ଏ ବିଷୟରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଅବଗତ କରାଯାଇଛି। ସାଂସଦ ବାବୁଲ ସୁପ୍ରିୟ କହିଛନ୍ତି ବିଜେପିର ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ୁଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପରଠାରୁ ଅନେକ ବିଜେପି ବିଧାୟକ ଓ ନେତା ବିଜେପି ଛାଡ଼ି ଟିଏମ୍ସିରେ ଯୋଗ ଦେଉଛନ୍ତି। ଏହି ପାଞ୍ଚ ଜଣ ବିଧାୟକ ଟିଏମ୍ସିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଟିଏମ୍ସି ପଶ୍ଚିମବଙ୍ଗରେ ବିଜେପିକୁ ଚେକ୍ ଦେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ ଓଡ଼ିଶା।